যথা ভাউজଙ୍କୁ ଧଇଲେ କଣ ହବ, ଶାଶୁଙ୍କୁ ଧଇଲେ କଣ ହବ, ଏ ସବୁ ବିଷୟରେ ସେଇ ପୁସ୍ତକରେ ଉଲ୍ଲେଖ କରାଯାଇଛି। ଆଚ୍ଛା ଗାଣ୍ଡିଆ ବାବୁ ଶାଶୁ ଦେଲେ କଣ ହବ? ଏକ ଶାଶୁ ଉପରେ ଲୋଭ ରହୁଛି, ସେମିତି ନା ଏ ବୟସରେ ଭଲ ନୁହଁ। ଆଗ ବୋହୁ ଆଡୁ ଶାଶୁ ଆଡୁ କାହିଁ ପଳେଇ ଆସୁଛ? ତଥାପି ମୁଁ କହୁଛି, ଆଚ୍ଛା ଯଦି ଆପଣ ମାନଙ୍କ ଭିତରେ କେହି ନବ ବିବାହିତ ଥାଆନ୍ତି, କହୁଛି ପରା କାହିଁ ନବ ବିବାହିତ ଥାଆନ୍ତି ଏବଂ ଯୌତୁକଟି ଶ୍ୱଶୁର ଘରୁ ଆସିନାହିଁ, ଯୌତୁକଟି ଶ୍ୱଶୁର ଘରୁ ଆସିନାହିଁ, ତ ଡେରି ନ କରି ଯଥାଶୀଘ୍ର ଯାଇ ଶାଶୁଙ୍କୁ ମାଡ଼ି ବସନ୍ତୁ। ମୁଁ ଜାଣିଛି ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସୁଥିବ, ଏହା କରିବା ଦ୍ୱାରା କି ସୁଫଳ ଲାଭ ହେବ? ତ ମୁଁ କହିଦେବାକୁ ଚାହେଁ, ଏହା କରିବା ଦ୍ୱାରା କଣ ହବ? ଏଇ ଯୋଉ ଅଲୌକିକ ଦୃଶ୍ୟ, ଯୋଉ ଶାଶୁକୁ ଜ୍ୱାଇଁ ମାଡ଼ି ବଇଛି, ଏଇ ଯୋଉ ଅଲୌକିକ ଦୃଶ୍ୟକୁ ଶ୍ୱଶୁର ଦେଖିବେ। ଦେଖିଲା ପରେ ସେ ଚିନ୍ତନ କରିବେ କି ନା ପୁଅଟା ଆମର ଅତି ସରଳ, ନହେଲେ ନିହାତି ଭଦ୍ର ହେଇଥିବାରୁ କଥାଟିକୁ ତୁଣ୍ଡରେ ପରିପ୍ରକାଶ କରୁନାହାନ୍ତି, ଯୋଉ କାରଣରୁ କାର୍ଯ୍ୟରେ କରି